ଥରେ ଗୋଟିଏ ଗାଁ ମୁଣ୍ଡରେ ସନ୍ନ୍ୟାସୀ ଓ ତାଙ୍କ ଶିଷ୍ୟମାନେ ବସିଥାନ୍ତି। ସେହି ସମୟରେ ସେହି ବାଟ ଦେଇ ଜଣେ ବ୍ୟକ୍ତି ଯାଉଥିଲେ। ସନ୍ନ୍ୟାସୀଙ୍କୁ ଦେଖି ପ୍ରଣାମ କଲେ। ସନ୍ନ୍ୟାସୀଙ୍କୁ ପଚାରିଲେ, ମୁଁ ଗୋଟିଏ ଗାଁରେ ବାସ କରିବାକୁ ଚାହୁଁଛି। ଏହି ଗାଁର ବ୍ୟକ୍ତିମାନେ କେମିତି? ସନ୍ନ୍ୟାସୀ କହିଲେ, ତୁମେ ଆଗରୁ ଯେଉଁ ଗାଁରେ ବାସ କରୁଥିଲ ସେହି ଗାଁର ବ୍ୟକ୍ତିମାନେ କିପରି ଥିଲେ? ବ୍ୟକ୍ତି ଜଣକ କହିଲା, ସେହି ଗାଁର ବ୍ୟକ୍ତିମାନେ ବହୁତ ଦୁଷ୍ଟ, ବହୁତ ଲୋଭୀ ଥିଲେ। ସନ୍ନ୍ୟାସୀ କହିଲେ, ଏହି ଗ୍ରାମର ବ୍ୟକ୍ତିମାନେ ମଧ୍ୟ ସେହିଭଳି ଦୁଷ୍ଟ ଓ ଲୋଭୀ। ଏହା ଶୁଣି ସେ ସେଠାରୁ ଚାଲିଗଲା। କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ମଧ୍ୟ ସେହି ବାଟ ଦେଇ ଗଲା। ସେହି ବ୍ୟକ୍ତି ମଧ୍ୟ ସନ୍ନ୍ୟାସୀଙ୍କୁ ପ୍ରଣାମ କଲା ଓ କହିଲା, ମୋର ଗାଁ ବନ୍ୟା ବାତ୍ୟାରେ ଭାସିଗଲା। ମୁଁ ଗୋଟିଏ ଗାଁ ଖୋଜୁଛି ରହିବା ପାଇଁ। ଏହି ଗ୍ରାମର ବ୍ୟକ୍ତିମାନେ କେମିତି? ସନ୍ନ୍ୟାସୀ ଏହାକୁ ମଧ୍ୟ ପଚାରିଲେ, ତୁମ ଗ୍ରାମର ବ୍ୟକ୍ତିମାନେ କେମିତି ଥିଲେ? ସେହି ବ୍ୟକ୍ତିଟି କହିଲା, ମୋ ଗାଁର ବ୍ୟକ୍ତିମାନେ ବହୁତ ଭଲ, ନିଷ୍କପଟ ଥିଲେ। ଏହା ଶୁଣି ସନ୍ନ୍ୟାସୀ କହିଲେ, ଏହି ଗାଁର ବ୍ୟକ୍ତିମାନେ ମଧ୍ୟ ବହୁତ ଭଲ। ଏହା ଶୁଣି ସେହି ବ୍ୟକ୍ତି ସନ୍ନ୍ୟାସୀଙ୍କୁ ଧନ୍ୟବାଦ କରି ସେହି ଗାଁରେ ରହିବାକୁ ଗଲା। ଏହା ସବୁ ସନ୍ନ୍ୟାସୀଙ୍କ ଶିଷ୍ୟମାନେ ଦେଖୁଥିଲେ। ସେମାନେ ସନ୍ନ୍ୟାସୀଙ୍କୁ ପଚାରିଲେ, ଆପଣ ଦୁଇ ଜଣଙ୍କୁ ଅନ୍ୟ ଅନ୍ୟ କଥା କାହିଁକି କହିଲେ? ସନ୍ନ୍ୟାସୀ କହିଲେ, ଯାହାର ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଆମେ ଯେମିତି ଥିବା ଆମକୁ ଏହି ଦୁନିଆ ମଧ୍ୟ ସେମିତି ଲାଗିବ। ତେଣୁ ଆମକୁ ଆମର ଦୃଷ୍ଟିକୋଣ ବଦଳାଇବାକୁ ପଡ଼ିବ। ଅନ୍ୟର ଭୁଲ ଦେଖିବା ଅପେକ୍ଷା ଆମକୁ ଅନ୍ୟ ଲୋକର ଭଲ ଗୁଣ ଦେଖିବାକୁ ପଡ଼ିବ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ।